ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ସାରା ସଂସାରରେ ଗୋଟିଏ ଶବ୍ଦ ଏମିତି ଅଛି, ସମସ୍ତେ ହିଁ ଡାକନ୍ତି। ସେ ଶବ୍ଦଟି କ'ଣ କହିଲେ? ମା। ଏ ଜୀବନରେ ପ୍ରଥମ ସୃଷ୍ଟି ମା ଗର୍ଭରେ, ଜୀବନର ପ୍ରଥମ ସ୍ପର୍ଶ ମା କୋଳରେ, ଜୀବନର ପ୍ରଥମ ତୃଷ୍ଣା ମା ପକ୍ଷରେ, ଜୀବନର ପ୍ରଥମ ଗୀତ ମା ମୁହଁରେ, ଜୀବନର ପ୍ରଥମ ପ୍ରେମ ମା ଆରେ, ଜୀବନର ପ୍ରଥମ ତ୍ୟାଗ ଆରମ୍ଭ ହୁଏ ମା ଠାରୁ, ଆଉ ଜୀବନର ସ୍ୱାର୍ଥର ବଳିଦାନ ବି ମା ଠାରୁ। ଜୀବନର କେବଳ ମା ହିଁ ନିଜର, ମା ବିନା ଜୀବନ ଅର୍ଥହୀନ। ତେଣୁ ମା ହିଁ ମହାନ, ମା ହିଁ ମହାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।